ଏଠି ପାଇଯିବ ନା ପାଇବନି ଲାଉଜରେ ଚକଟି ବୋଧେ ସେଠି କୋଉଠି ପାଇବ ଲାଗୁଛି ହେଇଯିବ महिमा कपड़ा चिरा पड़े कपड़ा न पकड़े फाटी गड़ महिमा कौन कहचु महिमा कि खाइचु डर मार का भूल लगे कि डर लगुच भूल हेल्ले ठीक ठाक बाजो ना हाँ मयूर हबनी आसुरा कहीं सोना कितना हगुचु पाती ये हे गो मार के आई मुंडे जो पीड़ा का बस महिला पीड़ा का बुलानी गरम जा बड़ पीड़ा का नहीं जा बड़ पीड़ा आन जा मयूर नहीं जा मयूर मयूर मयूरा एडी चिट्टा वाली दे कड़ी कमन पिट्टी हाय हाय की खाउछु हे हाथ फाट काट दियो गंजी फंजी काट दु हला सोना बुलौथला सोना नंगला है गेल भरी पाती कौन चली हे मोया पूरा ए दा बाबा मार देला ना से पहाड़ वाला खाइयो गाड़ी से खाली गाड़ी से खाइला खाइला अन्ना मन से कम तन्ने पिला
ଲୁଚିକି ଠିଆ ହବ ତାକୁ ଖୁନ୍ଦି ଦେଇକି ଠିଆ ହବ ଢୋକ ଦେବି ସିଆଡ଼କୁ ଦେଖା କନା କେମିତି କନା ଦେଖା ବୁଲେଇ ଗଲେ ସବୁ ଦେଖା ସେଠି ଦେଖୁନୁ କନାର ଥବ ଗୋଟେ ମଣ୍ଡଳରେ ପଶିଯିବ ଆଉ ମୁଁ ଆଉ ଖୋଜି ପାରିବିନି ସେ ଯାହା ହେଇଥିବ ସେ ଯାହା ହେଇଥିବ ସବୁ ଦେଇଦେବି ଖୋଜା ଖୋଜି ମୁଁ ଆଉ କରିପାରିବିନି ଗାଣ୍ଡି ମୋର କ'ଣ କହ କାର୍ତ୍ତିକର ଚୁଟି ଲଗେଇ ସାରିଲଣି ନାଇଁ ରେଡ଼ି କାର୍ତ୍ତିକର ପୁରା ରଡ଼ ଗାସ ଏ ଆର ଲାଗିବ କି ଅସୁରର ଅସୁର ଲଗେଇବ ଏଇ ଚୁଟି ଲାଗିବନି ଏ ତ ଦୋମାଟିଆ ହବ ବୋଧେ ସବୁ ଦେଖିଆ କେମିତି ଲାଗୁଛି ଚୁଟିଟା ତୋର ରେଡ଼ି ଡବଲ କାରିଗର ଲାଗିଛ ଆଜି ଆଜି ପୁରା ଏଣ୍ଡ କରିଦିଅ ତାକୁ ତ କେମିତି ସିଷ୍ଟମଟା ଦେଖିବ କେମିତି ଲାଗୁଛି ଜିନିଷଟା ଜବରଦସ୍ତ ହବ ଆଉ ଉପରୁ ଗୋଟେ ସେଟା ଥାଉ ଏଇଟା ଟେକି ଇଏ କଣଟା ଖସି ପଡ଼ିବ ନହେଲେ ଆଉ ନେ ଏଇଟା ଉପର ଖଣ୍ଡଟା ଆଉ ଦେଇଦେ ଶୁଣୁ ଏଇ ଯେଉଁ ଉପରଟାକୁ ନେ ଭାଙ୍ଗିକି ପୁରା ଶୁଆଇଛି ଗୋଟେକୁ ଉପରକୁ ଟିକେ ଉଠିବ ଉଡ଼ିଲା ଭଳିଆ ଏବେ ଜନ୍ଦା ଚାଲୁଛି କିରେ ତା ମୁହଁରେ ଅସୁର ମୁଣ୍ଡରେ ଜନ୍ଦା ଚାଲୁଛି ତା ଧୁମାଟା ସରିଗଲା ଆଙ୍ଗୁଠି ଫାଙ୍ଗୁଠି କାଲି ଲାଗିବ ଅସୁରଟା ମଠା ହେଇନି ସେ ମଠା ହବ ପୁଣି କାଲି ସେଟା ଆସିଲେ ଆସିବ ମାଠିକୁ ଆସି ତାକୁ ସେଠୁ କାମରୁ ଆଇଲେ ଟିକେ ମଠାମଠି କରିବ ମାଟି ଆନୁ ସେକରୁ ଟିକେ ରିଟର୍ନ ତ ମୁହଁଟା କ'ଣ ଦେଖାଯାଉନି ପୁରା ଦଢ଼ିଆ ହବ ରେଡ଼ି ତ ମୁହଁଟା ଆଗ ସ୍କ୍ରିନ୍ରେ ଆସିବ ପୁରା କାର୍ତ୍ତିକେଶ୍ୱର ଶେଷ ନୀଳନ୍ଦ୍ରୀ ଶେଷ ଗୋଟେ ଅସୁରର କାର୍ଯ୍ୟକ୍ରମ ଚାଲିଛି କାଲି ଛାଡ଼ି ପରଦିନ ଖରାରେ ପକେଇଲେ ସେ ଶୁଖିବ ଆଉ ଚୋଖା ଦରକାର 1200 ବଢ଼େଇ ଲାଗିଛନ୍ତି ଇଞ୍ଜିନିୟର ସେଠି ଠିଆ ହେଇଛି ଦାନ୍ତ ଦେଖୁନି ହଉଛି ଆଉ କାର୍ତ୍ତିକେଶ୍ୱର କାମ କମ୍ପ୍ଲିଟ୍ ହେଇଯିବ ବୋଲି ନୀଳନ୍ଦ୍ରୀଟା କିନ୍ତୁ ମସ୍ତ ଲାଗିଲା ଯାହା କହ ହଉ ଏଇଟା ଏତିକି ରଖିଦେବା ଦୋମାଟିଆ ପରେ ସରିଗଲା ତାପରେ କଲର୍ ପରେ ଯାହା କରିବା ଏତିକି ରଖିବା ନା କ'ଣ କହୁଛୁ ଦାବୁଛୁ କାହିଁକି ଏଟା ଛୋଟିଆଟା ମୁଁ ତାକୁ ଛୋଟିଆ କଲିକା ଭଳି କାଢୁଛି ଏଟା କାଚ ଆଇଫୋନ୍ ଅଛି ଶୁଣୁଆ ମାନେ ତୋ ମୁଣ୍ଡରେ ଚୁଟି କେଇଟା ବି ଗଣେଇ ଦେଉଛି 80,000 ଜାଣିପାରୁଛୁ ନା ନାଇଁ ସେଦିନ ରିଟର୍ନ ଫଟୋ ଉଠୁଥିଲା ତା ରିଟର୍ନ ତ ଫେସ୍ କରିକି ଦେଖେଇଦେଲୁ ଟିକେ ଆଗ କେମିତି ଦେଖାଯାଉଛି ଇଏ ହେଉଛି ଆମ ଲିଟର୍ନ ଡନ୍ ପୁରା ଇଏ ପୁରା ରେଡ଼ି ଆଉ ମାଷ୍ଟରଟା ତ ଆଉ ଇଏ ଦେଖାଗଲା ଟୋକା ଡନ୍ ପୁରା ଦେଖାଗଲା ହଉ ଆପଣ କଲର୍ ବେଳେ ଉଠେଇବା ତାକୁ ଏତିକି ରେଡ୍ କରିଦେବା ଆଉ